ರಾಷ್ಟ್ರೀಯ ಸಭೆ ವ್ಯವಹಾರರ ಸೀಮಾ ಹೆಬ ನಿರ್ಧಾರಿತ ಸಬ್ಸ್ಕ್ರಿಪ್ಷನ್ ಉಪರೆ ಮಧ್ಯ ನಿಷ್ಪತ್ತಿ ಶೀಘ್ರ ನಿಯಜಿವ ಲೋಕಪ್ರಿಯ ಸೋಶಿಯಲ್ ಮೀಡಿಯಾ ಪ್ಲಾಟ್ಫಾರ್ಮ್ ಟ್ವಿಟರ್ ವ್ಯವಹಾರ ಪೈ ಆಗಾಮೀ ದಿನರೆ ವ್ಯವಹಾರ କରୁଥିବା ಲೋಕମାନଙ୍କୁ ଶୁଳ୍କ ଦେବାକୁ ପଡିପାରେ। ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟ ଅନୁସାରେ କମ୍ପାନୀର ନୂଆ ମାଲିକ ଏଲନ୍ ମସ୍କ ସବ୍ସ୍କ୍ରିପ୍ସନ୍ ଶୁଳ୍କ ଚାର୍ଜ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ରିପୋର୍ଟରେ କୁହାଯାଇଛି ଯେ ସଦ୍ୟ ହୋଇଥିବା ଏକ ମିଟିଂରେ ମସ୍କ କର୍ମଚାରୀମାନଙ୍କ ସହ ଏହି ବିଷୟରେ ଆଲୋଚନା କରିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ମସ୍କ ଯୋଜନା ରହିଛି ଯେ ୟୁଜର୍ସମାନଙ୍କୁ ଫ୍ରିରେ ସୀମିତ ସମୟ ପାଇଁ ଆକ୍ସେସ୍ ମିଳୁ। ଏହାପରେ ଯଦି କେହି ବ୍ୟବହାରକାରୀ ବେଶୀ ସମୟ ଟ୍ୱିଟର ବ୍ୟବହାର କରୁଛି ତେବେ ତାକୁ ସବ୍ସ୍କ୍ରିପ୍ସନ୍ କ୍ରୟ ଦେବାକୁ ପଡ଼ିବ। ତେବେ ଏଲନ୍ ମସ୍କ ଏହି ଯୋଜନା ପାଇଁ କେତେ ସମୟ ଲାଗିବ ଓ ଏହାକୁ ଲାଗୁ କରିବାକୁ ସେ କେତେ ଗୁରୁତ୍ୱର ସହ କାମ କରୁଛନ୍ତି ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ରିପୋର୍ଟରେ ଆହୁରି କୁହାଯାଇଛି ଯେ କମ୍ପାନୀ ବର୍ତ୍ତମାନ ନୂଆ ଭେରିଫିକେସନ୍ ସବ୍ସ୍କ୍ରିପ୍ସନ୍ ଫିଚର ଉପରେ କାମ କରୁଛି। ତେବେ ଟ୍ୱିଟରକୁ ସବ୍ସ୍କ୍ରିପ୍ସନ୍ ମୋଡ଼ରେ ନେବାକୁ ଏଲନ୍ ମସ୍କ କାହିଁକି ଚାହୁଁଛନ୍ତି? ବିଶେଷଜ୍ଞମାନଙ୍କ କହିବା ଅନୁସାରେ କମ୍ପାନୀକୁ ପ୍ରତିଦିନ 32 କୋଟି ଟଙ୍କାର କ୍ଷତି ହେଉଛି, ତେଣୁ ମସ୍କ ନୂଆ ମଡେଲ ଜରିଆରେ ରେଭେନ୍ୟୁକୁ ବଢ଼ାଇବାକୁ ଚାହୁଁଛନ୍ତି। ସେହିପରି ମସ୍କ $44 ବିଲିୟନ୍ ଦେଇ ଏହାକୁ କ୍ରୟ କରିଛନ୍ତି, ତେଣୁ ସେ ଏହି ଅର୍ଥର ଭରଣା ଶୀଘ୍ର କରିବାକୁ ଚାହୁଁଛନ୍ତି। ଏହା ବାଦ୍ ଟ୍ୱିଟରର ଆର୍ଥିକ ସ୍ଥିତିକୁ ଠିକ୍ କରିବାକୁ ସେ ଆଡ଼ଭର୍ଟାଇଜର୍ସମାନଙ୍କ ଉପରେ ନିର୍ଭର କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ଯାଏ ଏଲନ୍ ମସ୍କ ଟ୍ୱିଟରରେ ଅନେକ ବଡ଼ ପରିବର୍ତ୍ତନ କରିଆସିଛନ୍ତି। ସେ କମ୍ପାନୀର ଖର୍ଚ୍ଚ କମ୍ କରିବାକୁ ଯାଇ ନିଜର ଅଧା କର୍ମଚାରୀମାନଙ୍କୁ ଛଟାଇ କରିସାରିଛନ୍ତି। ଛଟାଇ ପରେ ଏଲନ୍ ମସ୍କ କହିଥିଲେ ଯେ ବର୍ତ୍ତମାନ କମ୍ପାନୀକୁ ପାଖାପାଖି ପ୍ରତିଦିନ $40 ଲକ୍ଷ ଅର୍ଥାତ୍ 32 କୋଟି ଟଙ୍କାର କ୍ଷତି ହେଉଛି, ତେଣୁ କର୍ମଚାରୀମାନଙ୍କୁ ଛଟେଇ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ତାଙ୍କ ପାଖରେ ନାହିଁ। ମସ୍କ ଏବେ କିଛି ଦେଶରେ $8 ଟ୍ୱିଟରର ବ୍ଲୁ ଟିକ୍ ସବ୍ସ୍କ୍ରିପ୍ସନ୍ ଲଞ୍ଚ କରିଥିଲେ। ଯେଉଁ ଲୋକମାନେ ଏହାକୁ ନ କିଣିବେ ସେମାନେ ନିଜର ଭେରିଫାଏଡ୍ ଚେକ୍ ମାର୍କ ହରାଇବେ। ଭାରତରେ ମଧ୍ୟ ଏହା ଖୁବ୍ ଶୀଘ୍ର ଲାଗୁ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। Associate sponsor Vimal Koha Bhasa Kesari।